ଖାଲି ଲୋକଙ୍କୁ ଭୁଆଁ ବୋଲୁଛନ୍ତି, ଆମେ ପଟା ଦେବୁ ଜାଗା ଦେବୁ, ପଟା ଦେବେନି ଲୋକଙ୍କୁ ଚିନ୍ତା ପିତା କରୁଛନ୍ତି। ବିଜେପି ସରକାର ଯୋଉ ଦଶ ଦେଖି କହୁଛି ପଟା ପଟା କହିକି ମୁଣ୍ଡକୁ ୱାଶ କରୁଛି କେବଳ ଭୋଟ ନେବା ପାଇଁ। ସିଏ କେବଳ ବସ୍ତି ବାସିନ୍ଦାଙ୍କୁ କାଉ ଭାବି କୁକୁର ଭାବି ପାଞ୍ଚଶହ ହଜାର ଟଙ୍କା ଦେବେ ଭୋଟ ତକ କିଣିକି ନଉଛୁ। ଆଚ୍ଛା, ଜାଗା ମିଶନ ଆରମ୍ଭ ହେଲା, କିନ୍ତୁ ଏଠି ସାଲିଆ ସାହି ଭୁବନେଶ୍ୱର ସାଲିଆ ସାହି ଇଏ ପୁରା ବାଦ ପଡ଼ିଛି ଜାଗା ମିଶନ। ସରକାରର ପ୍ରଥମ ଦାୟିତ୍ୱ ରହିବା ଦରକାର ଯେ ଏମାନେ କେମିତି ତାଙ୍କର ମୌଳିକ ସୁବିଧା ପାଇବେ। 1990 ମସିହାରୁ ଏ ଲଢ଼େଇ ଚାଲିଛି। ହଁ, ନବୀନ ପଟ୍ଟନାୟକ ଦିନ ପାଇଁ ଦେଖା ନାହିଁ। ମେୟର ଆଉ ବିଧାୟକ ମାନେ ଘର ଦେବେ କହିକିରି, ଜାଗା ଦେବେ କହିକିରି ବାର ବାର ଭୋଟ ନଉଛନ୍ତି, ଏଥର ବି ନେଇଛନ୍ତି। ଭୁବନେଶ୍ୱର ସାଲିଆ ସାହିରୁ ଦେଖନ୍ତୁ ମହାପଞ୍ଚାୟତ କାଗଜରେ ଜାଗା, ରବିବାର ରାତି 8:00।